भिडियो केवल युवपीढ़ी मनोरंजन उद्दिष्ट जदि आप वीडियो टाइटल और थंबनेल देखिए ऑकवर्ड फील करछंती असंजत अनुभव करछंती ताले आप वीडियो टिके स्किप कर पारंती कारण आगो को वीडियो टिके स्ट्रांग हे पारे जा नॉर्मल वीडियो टू तेणु सेति पई मते किछि दाई करिवेनी कारण हम आगो डिस्क्लेमर दे देउची आ जदि देखुछन लास्ट पर्यंत देखंतु धन्यवाद। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ତିନି ଜଣ ସାଙ୍ଗଙ୍କର ବାର୍ତ୍ତାଳାପ କିଛି ସମୟ। नो नट नवेम्बर ଉପରେ ତିନି ଜଣ ସାଙ୍ଗଙ୍କର କିଛି ଉକ୍ତି ଓ ମନ୍ତବ୍ୟ ଓ ତାଙ୍କର କାର୍ଯ୍ୟକଳାପ। ତେଣୁ ଆପଣଙ୍କୁ ସେ ତିନୋଟି ଚରିତ୍ର ସହିତ ପରିଚିତ କରାଇକି ଆରମ୍ଭ କରିବାକୁ ଯାଉଛି ଭିଡ଼ିଓ ଆଣ୍ଡ ଆକ୍ସନ୍। କାଲିଠୁ ପୁରା ବନ୍ଦ ଲେଖିକି ରହ, କାଲିଠୁ ପୁରା ବନ୍ଦ। ଆଜି ଦିନ କେତେଟା ଅଂଶ ହେଲାଣି? କି ବିଷୟରେ କଥା ହଉଛ ତମମାନେ? ଏବେ ନଭେମ୍ବର ମାସ ବୁଝୁଛୁ? ଓହୋ ପାଠପଢ଼ା, ହଁ କାଲିଠୁ ସିଓର ପାଠପଢ଼ା, ହଁ କାଲିଠୁ ପାଠପଢ଼ା, କାଲିଠୁ ଆଉ ମଜାମସ୍ତି ନାହିଁ। ଆରେ ନା ଗୋଟା ଇମ୍ପୋର୍ଟାଣ୍ଟ ଟପିକ୍ ଭୁଲି ଯାଉଛୁ ତୁ। ନଭେମ୍ବର ମାସ ମନେ ପକା। କାଲିଠୁ ଜିମ୍ ଯିବା। ହଉ ଯିବା କାଲିଠୁ ଜିମ୍ ଯିବା, ସିଓର କାଲିଠୁ ଜିମ୍ ଯିବା। ସିରିୟସ୍ କଥା ଭାଇ, ସିରିୟସ୍ କଥା, ଲାଇଫ୍ ମ୍ୟାଟର। କାର୍ତ୍ତିକ ମାସ ତ ଆରମ୍ଭ ହୋଇଗଲାଣି। ହଁ ମାସ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ ଆଉ। ଆବେ ଏ ଗାଣ୍ଡୁ, नो नट नवेम्बर। ହଁ ତ ବାହାର ସିଧା ସିଧା କହୁନୁ କାଲିଠୁ ବନ୍ଦ। ଆରେ NNN ଷ୍ଟାର୍ଟ ହେଉଛି, ट्रिपल N ମାସକୁ ଯାଇ ପୁରା ବନ୍ଦ। ଆଚ୍ଛା ତୁ ପୁଣି ଗୋଟେ ମାସ ଗୋଟେ ଦିନ ସମ୍ଭାଳି ପାରିବୁ ନା? ତୁ ଗୋଟେ ମାସ କଥା କହୁଛୁ। ନାଇଁ ଏବେଠୁ ପୁରା ଷ୍ଟ୍ରିକ୍ଟଲି ପାଳିବି। ହଁ नो नट नवेम्बर, नो सेव नवेम्बर, नो बाथ नवेम्बर, ତମମାନେ ସବୁ ସେଲିବ୍ରେଟ୍ କରିବ। ହଁ ସେଟା ବି ସେଲିବ୍ରେଟ୍ କରିଦେବା, କ'ଣ ଅଛି। ତୋର ଆଜି ଉଠି ତ ଯାଉ ଭଲସେ। ତୋର ଉଠିଛି ନା? ହଁ ତ ହଁ ର ମଟନ ଭିତରେ କଥା ଚାଲିଛି, ତୁ ଚୁପ୍ ରହ। तू मत भाइराल वीडियो लिंक मागिके नएंड कर दौचु। तू पुणी कौचु कौड़ी मु तो मुहर ठुकेदेवी कि बिराड़ी वैष्णव कोटिकार। ନାଇଁ ତୁ ଆଉ ମୋତେ ଇଆଡ଼ୁ ସିଆଡ଼ୁ ଲିଙ୍କ୍ କିଛି ପଠେଇବୁନି ଆଉ ହେଲା। ମୁଁ ତୋତେ ମାଗିବିନି କି ତୁ ମୋତେ ପଠେଇବୁନି। अबे हाँ भाइराल वीडियो मन पड़ा पूरा लिंक आई नुआ लिंक। हाँ सତରେ ଭଲ କ୍ୱାଲିଟି ଭଲ ଅଛି। ଭଲ କ୍ୱାଲିଟିର ଅଛି। ଗୋଟେ କାମ କରୁନୁ, ନାଇଁ କିଛି ତୁ ଆଗେ କହ ଏତେ ସମୟ ହେଲାଣି ଲାଟ୍ରିନ୍ ଭିତରେ କରୁଥିଲୁ କ'ଣ? ନା ପେଟଟା ଟିକେ ଖରାପ ହେଉଛି। ହଁ ତୋର ତ ସବୁବେଳେ ପେଟ ଖରାପ ଆଉ। ହଁ ନାଇଁ ସତ। ଆବେ ମୋତେ ସେଣ୍ଡ କରିକିନା ଯା, ମୋତେ ସେଣ୍ଡ କରିକିନା ଯା। हाँ पठेदेवी हाँ चेक कर मुझे पठेदी। हाँ ବାଃ ତୋର ବି ପେଟ ଖରାପ ହେବ। ଯା ତ ଆଜି ଦିନକୁ ଯା, କାଲିଠୁ ପୁରା ତ ଷ୍ଟ୍ରିକ୍ଟ କରିବା ଆଉ। ଆଜି ରାତି 12ଟା ସୁଦ୍ଧା ଯାହା ଯେତିକି କରିବା କଥା କରିଦେବି। ମୁଁ ବି ଚାଲିଲି ଆଉ। मेरे को जाना पड़ेगा ତାଙ୍କ ଦ୍ୱାରା ଘଣ୍ଟାଏ କଣ୍ଟ୍ରୋଲରେ ରହିପାରୁନାହାନ୍ତି, ଏଗୁଡ଼ା ମାସରେ କଣ୍ଟ୍ରୋଲରେ ରହିବ। नो नट नवेम्बर तू कौन भगवान